ଆଜି ସମଗ୍ର ପୃଥିବୀ ସଙ୍କଟଜନକ ଅବସ୍ଥାରେ ଅଛି ଟ୍ରମ୍ପଙ୍କ ଯୋଗେ, ଆଉ ଭାରତବର୍ଷ ପରିପହନ୍ତ ହେଉଛି ମୋଦିଙ୍କ ଯୋଗେ। ଯେବେଠୁ ସରକାର ଆସିଲାଣି ବିଜେପି, ଭାରତବର୍ଷର ଗଣତନ୍ତ୍ର, ଭାରତବର୍ଷର ସମ୍ବିଧାନ ଏ ଭୁଲଣ୍ଠିତ ହେଇଛି। ଆଜି କୌଣସି କଥା ଆଉ ଗଣତନ୍ତ୍ର ବିଧି ବ୍ୟବସ୍ଥା ଭିତରେ ଚାଲୁନାହିଁ। ଗଣମାଧ୍ୟମର ଭୂମିକା ଏବଂ ବିରୋଧୀ ଦଳର ଭୂମିକା ଆପଣମାନେ ଜାଣିଛନ୍ତି। ଏଠି ଗୋଟେ ବିଚାରଟେ ଗୁରୁତ୍ୱପୂର୍ଣ୍ଣ ହେବା ଉଚିତ, ଗୋଟେ ବ୍ୟକ୍ତି ସତ୍ତା ଗୁରୁତ୍ୱପୂର୍ଣ୍ଣ ହେବା ଉଚିତ ନୁହଁ। ଯିଏ ଡବଲ ଇଞ୍ଜିନ୍ ସରକାର କଥା କହୁଥିଲେ, ଜନଗଣଙ୍କର ସରକାର କଥା କହୁଥିଲେ, ଆଜି ଓଡ଼ିଶାରେ ଯେଉଁଭଳି ଭାବରେ ଏ ଅଭାବନୀୟ ଘଟଣା ଘଟିଲା, ଏ ଘଟଣା ପରେ ସ୍ୱାସ୍ଥ୍ୟମନ୍ତ୍ରୀ ନୈତିକତା ଦୃଷ୍ଟିରୁ ଇସ୍ତଫା ଦେଇକି ସରକାର ଆଲୋଚନାକୁ ଆସିବା କଥା। କିନ୍ତୁ ସବୁଠାରୁ ଦୁର୍ଭାଗ୍ୟର କଥା ହେଲା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଭିମୁଖ୍ୟ। ସେ ଯେଉଁଭଳି ଭାବରେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ଘଣ୍ଟ ଘୋଡ଼ଉଛନ୍ତି ଏବଂ ଆପଣ ଦେଖୁଥିବେ, ତାଙ୍କୁ କେବଳ ଘଣ୍ଟ ଘୋଡ଼ଉନାହାନ୍ତି, ତାଙ୍କୁ ସବୁ ପ୍ରକାର କିଭଳି ଭାବରେ ଦିଆଯାଇପାରିବ ପ୍ରୋତ୍ସାହନ, ଯେଉଁଭଳି ଭାବରେ ଡବଲ ଇଞ୍ଜିନ୍ ସରକାରଙ୍କର ଏଇ ଯେଉଁ ପ୍ରଚେଷ୍ଟା, ତାକୁ ଆମେ ତୀବ୍ର ନିନ୍ଦା କରୁଛୁ। ସାର୍, ବିରୋଧୀ ଶାସକ ଦଳ ଅଭିଯୋଗ କରୁଛି ଯେ ଉପମୁଖ୍ୟମନ୍ତ୍ରୀ ଡାକିଥିଲେ ସମନ୍ୱୟ ବୈଠକ ପାଇଁ, କିନ୍ତୁ ଶାସକ ଦଳ ନ ଆସି ଟ୍ରଷ୍ଟ କରିବା ପାଇଁ ସେ ନାଟକ କରୁଥିଲେ। ଯନ୍ତ୍ର ଦ୍ୱାରା ନିର୍ବାଚିତ ହୋଇ ଆସିଛି। ଶୁଣନ୍ତୁ, ଯେହେତୁ ଯନ୍ତ୍ର କୋଉ ଉପମୁଖ୍ୟମନ୍ତ୍ରୀଙ୍କୁ ଡାକିଥିଲେ? ଲୋକମାନଙ୍କର କାମ କରିବାକୁ ତମେ ସେ ଓଡ଼ିଶାର ଚାଷୀ କୂଳ ପ୍ରତି ତାଙ୍କର ଯେଉଁ ମନ୍ତବ୍ୟ, ସେ ଦାୟିତ୍ୱ ନିଅନ୍ତୁ। ପ୍ରଥମେ କ୍ଷମା ପ୍ରାର୍ଥନା କଲେଣି କି ଓଡ଼ିଶାର ଚାଷୀ କୂଳ ପାଖରେ? କାର୍ଯ୍ୟ କରନ୍ତୁ। ତାଙ୍କର କୌଣସି ନୈତିକତା ନାହିଁ ଯନ୍ତ୍ର ଦ୍ୱାରା ସଭା ଡାକିବା ପାଇଁ। ଆସିଛ ଯନ୍ତ୍ର। ସେ ପ୍ରଥମେ ଓଡ଼ିଶାର 70 ଭାଗ ଚାଷୀଙ୍କ ପାଖରେ କ୍ଷମା ପ୍ରାର୍ଥନା କରନ୍ତୁ ତାଙ୍କର ନିଜ ଆଚରଣ ପାଇଁ। ତ ସ୍ୱାଧୀନତାର 80 ବର୍ଷ ଅତିକ୍ରାନ୍ତ, ଏଭଳି ଅଭାବନୀୟ ଘଟଣା, ଓଡ଼ିଶା ସ୍ୱାସ୍ଥ୍ୟ ବ୍ୟବସ୍ଥାରେ ଏଭଳି ବିକଳ ଚିତ୍ର କେବେ ଓଡ଼ିଶାବାସୀ ଦେଖିନଥିଲେ କି ଅନୁଭବ କରିନଥିଲେ। କିନ୍ତୁ ଦୁର୍ଭାଗ୍ୟର କଥା ସବୁଠାରୁ ସରକାରଙ୍କର ଆଭିମୁଖ୍ୟ ଏବଂ ଯେଉଁ ସମ୍ବେଦନଶୀଳ ଆଭିମୁଖ୍ୟ, ତାକୁ ଆମେ ତୀବ୍ର ନିନ୍ଦା କରୁଛୁ। କାରଣ ଯେତେବେଳେ 13ଟି ଅମୂଲ୍ୟ ଜୀବନ ଚାଲିଗଲା, କଟକ ଟ୍ରମା ସେଣ୍ଟରରେ ଜଳିକି ମୃତ୍ୟୁବରଣ କଲେ, ଓଡ଼ିଶାର ସମସ୍ତ ବିରୋଧୀ ଦଳ, ଯେଉଁ ବିରୋଧୀ ଦଳ 60% ଜନମତକୁ ଆମେ ପ୍ରତିନିଧିତ୍ୱ କରୁଛୁ ଏଠି, ଓଡ଼ିଶାର 60% ବିରୋଧୀ ଦଳ ଆମେ ଏଠି ବସୁଛୁ। ବିଧାନସଭା ଆଜି ଅଚଳ ହେଇଛି। 10ଟି ବିରୋଧୀ ଦଳ ରାଜରାସ୍ତାରେ। କ'ଣ ଦାବି? ଦାବି, ତୁରନ୍ତ ସ୍ୱାସ୍ଥ୍ୟମନ୍ତ୍ରୀ ଇସ୍ତଫା ଦିଅନ୍ତୁ ଏବଂ ଅଧିକାରୀମାନଙ୍କୁ ତୁରନ୍ତ ଗିରଫ କରାଯାଉ, ଯେଉଁମାନେ ଏ ଅବହେଳା ପାଇଁ ଦାୟୀ। ମାନ୍ୟବର ମୁଖ୍ୟମନ୍ତ୍ରୀ ଏତିକି କରିପାରିବେନି? ଯିଏ ଡବଲ ଇଞ୍ଜିନ୍ ସରକାର କଥା କହୁଛନ୍ତି, ଯିଏ ଜନଗଣଙ୍କର ସରକାର କଥା କହୁଛନ୍ତି, ଆଜି ଓଡ଼ିଶାର ସ୍ୱାସ୍ଥ୍ୟ ଅବସ୍ଥାରେ ଏଇ ଯେଉଁ ବିକଳ ଚିତ୍ର, ଏ ନଗ୍ନ ଚିତ୍ର ଆପଣମାନେ ନିଜେ ଆଜି ଅନୁଭବ କରୁଥିବେ, ଗଣମାଧ୍ୟମରେ ନିଜେ ଦେଖାଉଛନ୍ତି। ଏଭଳି ସମ୍ବେଦନଶୀଳ ସରକାର କେବେ ହେଲେ ଓଡ଼ିଶାବାସୀ ଦେଖିନଥିଲେ କି ଅନୁଭବ କରିନଥିଲେ। ବିଜେପି କହୁଛି ଯେ ମାନେ ଦଳ ତରଫରୁ ଆଜି ରାଜ୍ୟ ସ୍ତରୀୟ ଗୋଟେ ସମାବେଶ ହେଉଛି ଯେ ସ୍ୱାସ୍ଥ୍ୟମନ୍ତ୍ରୀ ଇସ୍ତଫା ଦେବା ଲାଗି ଏବଂ ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି ବିଗିଡ଼ିଛି। କ'ଣ କହିବା? ଆଜ୍ଞା, ରାଜ୍ୟରେ ଏକରେ ତ ଆଇନ ଶୃଙ୍ଖଳା ଟୋଟାଲି ନାହିଁ। ଠିକ୍ ସେହି ସମୟରେ ସ୍ୱାସ୍ଥ୍ୟ ବ୍ୟବସ୍ଥାରେ ଲୋକମାନେ ଯେଉଁଭଳିଆ ହନ୍ତସନ୍ତ ହେଉଛନ୍ତି, ବେଡ଼ି ଉପରେ କୋରଡ଼ା ଭଳିଆ, ବର୍ତ୍ତମାନ କଟକର ଯେଉଁ ଅବସ୍ଥା କଲେ, ଯେଉଁଟାକି କେବେ ଇତିହାସ ଘଟି ନଥିଲା। ଏଣ୍ଟାୟାର ଭାରତ ବର୍ଷରେ ଆମର କଟକ ମେଡ଼ିକାଲ, ଏସ୍ସିବି ମେଡ଼ିକାଲର ଗୋଟେ ସ୍ୱତନ୍ତ୍ରତା ଅଛି। ଆଜି ଯେଉଁ ଆମେ ଦାବି କରିଛୁ, ଇଏ ହେଉଛନ୍ତି ଅପାରଗ ସରକାରର ଅପାରଗ ମନ୍ତ୍ରୀ। ଇଏଙ୍କର ଯଦି ପ୍ରକୃତରେ କିଛି ବିବେକ ଥାନ୍ତା, ଚୌକି ଲୋଭ ନଥାନ୍ତା, ତାହେଲେ ସେ ଏବେଠୁ ଦେଇଦେବା ଦରକାର ଥିଲା। କିନ୍ତୁ ଇତିମଧ୍ୟରେ ଆଉ ଗୋଟେ ଘଟଣା ଘଟି ଯାଇଲାଣି ଯେ ବର୍ତ୍ତମାନ ଆପଣଙ୍କର ଆମ ଓଡ଼ିଶାର ପ୍ରାଣ ମାନେ ନେତା, ତୁଙ୍ଗ ନେତା ସେ ହେଉଛନ୍ତି ବିଜୁବାବୁଙ୍କୁ ମଧ୍ୟ ସେମାନେ ଯେଉଁଭଳିଆ ଅପମାନିତ କରିଛନ୍ତି, ଆହୁରି ମଧ୍ୟ ଗୋଟେ ଦୁଃଖର କଥା। ସେମାନେ ରାଜନୈତିକ ଦଳ ନୁହନ୍ତି, ସେମାନେ ଗୋଟେ ମାନେ ଗଣତନ୍ତ୍ର ବିରୋଧୀ ଦଳ, ଯେଉଁଟାକି ଯନ୍ତ୍ରର ଦଳ। ସେ ଯନ୍ତ୍ର ମାଧ୍ୟମରେ ଶାସନ କରୁଛନ୍ତି, ଯନ୍ତ୍ର ମାଧ୍ୟମରେ ଆସିଛନ୍ତି। କୁହନ୍ତୁ, କୁହନ୍ତୁ। ଆଜ୍ଞା। ତ ଏହି ପରିସ୍ଥିତିରେ ଆମେ ସର୍ବ ଦଳ ସମସ୍ତେ ମିଶି 10 ଦଳ ଆଜି ଯେଉଁଭଳି ଭାବରେ ବିକ୍ଷୋଭ ପ୍ରଦର୍ଶନ କରୁଛୁ ଏବଂ ଏହା ମାନେ ପଲ୍ଲୀକୁ ଯିବ, ଗାଁକୁ ଯିବ, ଆଉ ପରବର୍ତ୍ତୀ ଅବସ୍ଥା ଭୟଙ୍କର ହେବ। ଓଡ଼ିଶାବାସୀଙ୍କୁ କେମିତି ନ୍ୟାୟ ମିଳିବ ସେଥିପାଇଁ 10 ଦଳ ନିହାତି ଭାବରେ ଏକାଠି ହେବାର ସମୟ ଆସିଯାଇଛି। ଆଜିକାଲିର ଶୁଭ ଆରମ୍ଭ। ଆପଣ ଭାବୁଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ବିରୋଧ ପରେ ନିଶ୍ଚୟ ଦେବେ ବୋଲି? ଆଜ୍ଞା, ଭାବି ହେବନି ତାଙ୍କ ଉପରେ କିଛି, ତାଙ୍କ ଉପରେ ସାରା ବିଶ୍ୱ ବି ଭାବି ପାରିବନି। ସେମାନେ ଏକ ବିରଳ ଦଳ ଯେଉଁମାନେ କି ଗଣତନ୍ତ୍ର ନାଁରେ ଯନ୍ତ୍ରରେ ଚାଲିଛନ୍ତି। ପରେ ବିଜେଡିର।